ଧନବାନ କରିଥାନ୍ତି ଏହି ଚାରୋଟି ନାମର ଝିଅ। ଏହି ଝିଅଙ୍କୁ ବିବାହ କରିବାକୁ କେବେ ବି ମନା କରନ୍ତୁ ନାହିଁ। ବିବାହ ପରେ ପ୍ରତ୍ୟେକ ପୁଅ ଓ ଝିଅଙ୍କ ଜୀବନରେ ପରିବର୍ତ୍ତନ ହୋଇଥାଏ। କିଛି କ୍ଷେତ୍ରରେ ଦେଖିବାକୁ ମିଳେ କି ଶାଶୁ ଘରକୁ ଆସିବା ପରେ ଅଚାନକ ସେହି ଘରେ ଅଚାନକ ସବୁ ସମସ୍ୟା ଦୂର ହୋଇ ଉନ୍ନତି ହେବାରେ ଲାଗିଥାଏ। ତେବେ ସେହି ଝିଅଙ୍କର ଶୁଭ ଗ୍ରହ ନକ୍ଷତ୍ରଙ୍କ ପ୍ରଭାବରୁ ଏଭଳି ହୋଇଥାଏ। ଜ୍ୟୋତିଷ ଅନୁସାରେ ଝିଅଙ୍କ ନାମର ପ୍ରଥମ ଅକ୍ଷରରୁ ଜଣାପଡ଼ିଯାଏ କି ସେମାନେ ତାଙ୍କ ସ୍ୱାମୀ ଓ ଶ୍ୱଶୁର ଘର ପାଇଁ କେତେ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଆଜି ଆମେ ଆପଣଙ୍କୁ ଏଭଳି ଚାରୋଟି ନାମର ଝିଅଙ୍କ ବିଷୟରେ କହିବୁ। ପ୍ରଥମରେ ଡି ନାମର ଝିଅମାନେ। ଏହି ଅକ୍ଷରର ନାମ ଆରମ୍ଭ ହୋଇଥିବା ଝିଅମାନେ ତାଙ୍କ ସ୍ୱାମୀଙ୍କ ପାଇଁ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ଯେଉଁ ଘରକୁ ବୋହୂ ହୋଇ ଯାଇଥାନ୍ତି, ସେଠାରେ କେବେ ବି ଧନର ଅଭାବ ରୁହେ ନାହିଁ। ଏମାନଙ୍କୁ ମା ଲକ୍ଷ୍ମୀଙ୍କ ସ୍ୱରୂପ ମନାଯାଇଥାଏ। ଏମାନେ ଟଙ୍କା ପଇସା ମାମଲାରେ ବହୁତ ଲକି ସାବ୍ୟସ୍ତ ହୋଇଥାନ୍ତି। ଦ୍ୱିତୀୟରେ କେ ନାମର ଝିଅମାନେ। ଏହି ଝିଅମାନଙ୍କୁ ମଧ୍ୟ ମା ଲକ୍ଷ୍ମୀଙ୍କ ରୂପ ବୋଲି ମନାଯାଇଥାଏ। ଏମାନେ ବିବାହ କରି ଯାଇଥିବା ଘରେ ଧନ ଦୌଲତ ଓ ସୁଖ ସୁବିଧାର ଅଭାବ ରୁହେ ନାହିଁ। ଏମାନଙ୍କୁ ବହୁତ ପ୍ରେମ କରୁଥିବା ସ୍ୱାମୀ ଏବଂ ବେଶ ଭଲ ଶାଶୁଘର ମିଳିଥାଏ। ତୃତୀୟରେ ଏଲ୍ ନାମର ଝିଅମାନେ। ଏହି ନାମର ଝିଅମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କ ଶାଶୁଘର ଲୋକଙ୍କୁ କେବେ ଆର୍ଥିକ ସ୍ଥିତିର ସାମ୍ନା କରିବାକୁ ପଡ଼େ ନାହିଁ। ଏମାନଙ୍କ ଉପରେ ସର୍ବଦା ମା ଲକ୍ଷ୍ମୀଙ୍କ ବିଶେଷ କୃପା ରହିଥାଏ। ଏମାନଙ୍କ ଯୋଗୁଁ ସ୍ୱାମୀଙ୍କ କ୍ୟାରିୟର ମଧ୍ୟ ଚମକିଥାଏ। ଚତୁର୍ଥରେ ପି ନାମର ଝିଅମାନେ। ଏହି ଝିଅମାନଙ୍କର ଦାମ୍ପତ୍ୟ ଜୀବନ ଖୁସିପୂର୍ଣ୍ଣ ହୋଇଥାଏ। ଏମାନେ ଶାଶୁଘର ଲୋକଙ୍କୁ ଖୁବ୍ ସମ୍ମାନ କରନ୍ତି। ଏମାନେ ଶାଶୁ ଘରେ ପାଦ ଦେବା ମାତ୍ରେ ଉନ୍ନତି ଆରମ୍ଭ ହୋଇଥାଏ।